ସିଏମ୍ଓରୁ ଫାଇଲ ଚୋରି ମାମଲାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍। କ୍ୟାପିଟାଲ ଥାନା ନୋଟିସ୍ ପଠାଇଛି। ହାଜିର ହେଇକି ନିଜର ପକ୍ଷ ରଖିବା ପାଇଁ କ୍ୟାପିଟାଲ ଥାନା ତରଫରୁ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଛି। ନମସ୍କାର, ମୁଁ ଲୋକନାଥ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କନେକ୍ଟକୁ। ନିକଟରେ ବିଗତ କିଛି ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓଡ଼ିଶାର ଗୋଟେ ଗଣମାଧ୍ୟମକୁ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ସମୟରେ ଗୋଟେ ତଥ୍ୟ ରଖିଥିଲେ ଯେ କିଛି ଗୁରୁତ୍ୱପୂର୍ଣ୍ଣ କମିଶନର ଫାଇଲ ସିଏମ୍ଓରୁ ଚୋରି ହେଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚୋରି ହେଇଛି। ଏହା ପରେ ନେଇକି ଅନେକ ତୁମ୍ବିତୋଫାନ ହେଇଥିଲା, ଅନେକ ବୟାନବାଜି ହେଇଥିଲା। ଆଉ ବୟାନବାଜି ପରେ ହୋମ୍ ଡିପାର୍ଟମେଣ୍ଟ ତରଫରୁ, ଗୃହ ବିଭାଗ ତରଫରୁ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ଦାଖଲ କରାଗଲା ଯେ ଏହାର ତଦନ୍ତ କରାଯାଉ ଆଉ ଯେଉଁ କମିଶନର ଫାଇଲ ହଜିଛି, ତାର ତଦନ୍ତ କରାଯାଇ ଯେଉଁମାନେ ସେତେବେଳେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଉ ଭିକେ ପାଣ୍ଡିଆନ ହେଉଛନ୍ତି ସେହି ବ୍ୟକ୍ତି ଯିଏ ବିଜେଡି ସରକାରରେ ସବୁଠୁ ପାୱାରଫୁଲ ଅଫିସର। ଆଉ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ସିଏମ୍ଓ ସେତେବେଳେ ଚାଲୁଥିଲା, ଏଟା କାହାକୁ ଅଛପା ନାହିଁ। ଆଉ ଭିକେ ପାଣ୍ଡିଆନଙ୍କ ସହିତ ଯେଉଁ ଚାରି ପାଞ୍ଚ ଜଣ ଆଇଏଏସ୍, ଆଇପିଏସ୍ ଅଫିସର ତାଙ୍କ ଥିଲେ, ତାଙ୍କ କୋଟୋରୀ ଯେଉଁମାନେ ସେତେବେଳେ ସିଏମ୍ଓରେ ବହୁତ ପାୱାରଫୁଲ ଥିଲେ, ଏବେ ଜଣ ଜଣକୁ ନୋଟିସ୍ ଯାଉଛି। ନିକଟରେ କିଛି ଦିନ ତଳେ ମନୋଜ ମିଶ୍ର, ଯିଏ ସେତେବେଳେ IT secretary ଥିଲେ, ତାଙ୍କୁ ନୋଟିସ୍ ଯାଇଥିଲା। ମନୋଜ ମିଶ୍ର ଆସି କ୍ୟାପିଟାଲ ଥାନାରେ ହାଜିର ହେଇଥିଲେ ଆଉ ନିଜର ପକ୍ଷ ରଖିଥିଲେ। ଏବେ ଭିକେ ପାଣ୍ଡିଆନକୁ ନୋଟିସ୍ କରିଛି କ୍ୟାପିଟାଲ ଥାନା ପୋଲିସ ଯେ ଆପଣ ଆସନ୍ତୁ, ଆପଣଙ୍କର ପକ୍ଷ ରଖନ୍ତୁ। ଫାଇଲ ଗଲା କୁଆଡ଼େ? ହେଲିକପ୍ଟର ବୁଲା ପ୍ରସଙ୍ଗ ପରେ ପରେ ଏବେ ପୁଣି ଭିକେ ପାଣ୍ଡିଆନଙ୍କ ନାଁ ଛନ୍ଦି ହେଇଛି ଫାଇଲ ଚୋରି ପ୍ରସଙ୍ଗରେ, ଯେଉଁଠି ଭିକେ ପାଣ୍ଡିଆନକୁ କ୍ୟାପିଟାଲ ଥାନା ପୋଲିସ ନୋଟିସ୍ କରିଛି। ଯେତେବେଳେ ଆପଣ ଥିଲେ, ସେତେବେଳେ ବିଜେଡି ସରକାର ସମୟରେ ଯେହେତୁ ଭିକେ ପାଣ୍ଡିଆନ ମୋଷ୍ଟ ପାୱାରଫୁଲ ଅଫିସର ଥିଲେ ଆଉ ସିଏମ୍ଓ ତାଙ୍କ ନିର୍ଦ୍ଦେଶରେ ଚାଲୁଥିଲା, ସେତେବେଳେ ଭିକେ ପାଣ୍ଡିଆନ କ'ଣ ତଥ୍ୟ ରଖୁଛନ୍ତି କ୍ୟାପିଟାଲ ଥାନା ପୋଲିସ ସାମ୍ନାରେ, ତାକୁ ନେଇକି ମଧ୍ୟ ନଜର ରହିବ ଯେ ପ୍ରକୃତିରେ ସିଏମ୍ଓରୁ ଫାଇଲ ଗଲା କୁଆଡ଼େ? ବିଜେଡି ସରକାରରେ ଯେଉଁ ବାବୁମାନେ ପାୱାରଫୁଲ ଥିଲେ, ସେମାନେ ସତରେ ଗାୟବ କରିଦେଇଛନ୍ତି ନା ଏବେ ହେଉଛି ଫାଇଲ, କି ବିଜୁ ଜନତା ଦଳ ସରକାରରୁ ଗଲା ପରେ ଯେଉଁ ସବୁବେଳେ ଗୋଟେ ଏଲିଗେସନ୍ ଆସିଛି, ପାଣ୍ଡିଆନ ମାର୍କା ଅଫିସର ଏବେ ବି ସିଏମ୍ଓରେ ଅଛନ୍ତି କିମ୍ବା ପାଣ୍ଡିଆନ ମାର୍କା ଅଫିସର ଏବେ ବି ସେକ୍ରେଟେରିଏଟ୍ରେ ବହୁତ ସକ୍ରିୟ ଅଛନ୍ତି, ସେମାନଙ୍କ ଦ୍ୱାରା ଗାୟବ କରାଯାଇଛି କି ଭିକେ ପାଣ୍ଡିଆନଙ୍କ ଯେଉଁ ଟିମ୍ ରହିଛନ୍ତି, ସେମାନେ ଗାୟବ କରିଛନ୍ତି ନା ଆଉ କେମିତି ଗାୟବ ହେଇଛି, ତାର ତଦନ୍ତ ମଧ୍ୟ କରୁଛି କ୍ୟାପିଟାଲ ଥାନା ପୋଲିସ। ଧନ୍ୟବାଦ।